ଦା ଲୁକ୍ ଭୟଙ୍କର ଥିଲା, କିନ୍ତୁ ଏହି ଅଞ୍ଚଳରେ ସେ ଅତି ପ୍ରିୟ ଥିଲା, ଘରେ ଘରେ ପରିଚିତ ଥିଲା। ଯିଏ ଘରେ ଯାହା ବଳୁଥିଲା ତାକୁ ଦେଉଥିଲା, ଆଉ ସେ ସୁନା ପିଲା ପରି ସବୁ ଖାଇଦେଉଥିଲା। ହେଲେ ତା ଆକସ୍ମିକ ମୃତ୍ୟୁ ସମସ୍ତଙ୍କ ମନରେ ଗଭୀର ଆଘାତ ଦେଇଛି। ତା ଆତ୍ମାର ସଦ୍ଗତି ପାଇଁ ଆଜି ଏ ଆୟୋଜନ। ନାମ ସଂକୀର୍ତ୍ତନ ଚାଲିଛି, ବୁଲାଷଣ୍ଢର ଫଟୋରେ ମାଳ ଚଢ଼ାଯାଇଛି, ଦୀପଟିଏ ଲଗାଇ ତା ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା ବି କରୁଛନ୍ତି। ଗୋଟେ ବୁଲାଷଣ୍ଢ ଏଠି ସମସ୍ତଙ୍କର ଶ୍ରଦ୍ଧାର ପାତ୍ର ଥିଲା, ତେଣୁ ତାର ଯେତେବେଳେ ବିୟୋଗ ଘଟିଛି ତେଣୁ ତାର ବି ଆତ୍ମାର ସଦ୍ଗତି ଏବଂ ତାକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଇଏ ଆୟୋଜନ କରାଯାଇଛି। ସୁରକ୍ଷା ଲଗାତାର ଭାବରେ ବହୁ କାର୍ଯ୍ୟକ୍ରମ, ଜନସଚେତନତା ସୃଷ୍ଟି ହେଉଛି ସୁରକ୍ଷାର ମୌଳିକ ଲକ୍ଷ୍ୟ, ତେଣୁ ଯେହେତୁ ଇଏ ବି ଗୋଟିଏ ଜନସଚେତନତା ସୃଷ୍ଟି କରିବା ପାଇଁ ଆବଶ୍ୟକତା ରହିଛି, ଗୋପାଳନ ଶ୍ରଦ୍ଧା କରିବା, ତେଣୁ ଆଜି ଏ କାର୍ଯ୍ୟକ୍ରମଟି ସୁରକ୍ଷା ଆୟୋଜନ କରିଛି। ସମାଜରେ ଜୀବଜନ୍ତୁ ସୁସ୍ଥ ରହିବା ଦରକାର, ସେମାନେ ବଞ୍ଚିଲେ ଆମେ ବଞ୍ଚିବା। ହିନ୍ଦୁ ଧର୍ମରେ ଗୋମାତା ପୂଜ୍ୟ, ସେ ବି ମଣିଷ ଜୀବନ ସହ ସମାନ। ସମାଜରେ ଆମର ଯେମିତି ବଞ୍ଚିବାର ଅଧିକାର ଅଛି, ତାର ବି ଅଛି। ଯେମିତି ମଣିଷର ମୃତ୍ୟୁ ହେଲେ ତା ଆତ୍ମାର ସଦ୍ଗତି ପାଇଁ ଶୁଦ୍ଧିକ୍ରିୟା ହୁଏ, ଠିକ୍ ସେମିତି ଜୀବଜନ୍ତୁଙ୍କର ବି ହେବା ଦରକାର। ଏମିତି କିଛି ବାର୍ତ୍ତା ନେଇ ଚନ୍ଦ୍ରଶେଖରପୁର ଲୁମ୍ବିନୀ ବିହାରରେ ଏହାର ଆୟୋଜନ କରିଛନ୍ତି ସୁରକ୍ଷା ଅନୁଷ୍ଠାନ। ଏନେଇ ସୁରକ୍ଷା ଅନୁଷ୍ଠାନର କର୍ମକର୍ତ୍ତା କ'ଣ କହୁଛନ୍ତି ଶୁଣନ୍ତୁ। ନିଶ୍ଚିତ ଭାବେ ମୁଁ କହିବି ଯେ BMC ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଷଣ୍ଢମାନଙ୍କ ପାଇଁ ସେତିକି ଯତ୍ନବାନ ହେଉ, ଏବଂ ଷଣ୍ଢମାନଙ୍କର ଆକସ୍ମିକ ମୃତ୍ୟୁ ନ ଘଟୁ, ଏବଂ ମୃତ୍ୟୁ ହେଲା ପରେ ତା'ର ଉପଯୁକ୍ତ ତଦନ୍ତ କରାଯାଉ ମୃତ୍ୟୁର କାରଣ। ଏବଂ ଏଇ ଯେଉଁ ଆଜି ଆମେ କାର୍ଯ୍ୟକ୍ରମଟା କରୁଛୁ, ମୁଁ ଏହା ମାଧ୍ୟମରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମାଜରେ ଜୀବଜନ୍ତୁ ସୁସ୍ଥ ରହିଲେ ସେମାନେ ବଞ୍ଚିଲେ ଆମେ ବଞ୍ଚିବା। ଆମେ ସେ ବୁଲାଷଣ୍ଢ ଅତି ପ୍ରିୟ ଷଣ୍ଢଟି ଥିଲା ଏବଂ ଅତି ଭୟଙ୍କର ଷଣ୍ଢଟି ତା'ର ଲୁକ୍ ଥିଲା, ତେଣୁ ଆମେ ସେଥିପାଇଁ ବହୁତ ଦୁଃଖିତ। ଏବଂ ତା'ର ଗୋଟେ କର୍ମଟା କରିକି ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ସିଏ ବି ଗୋଟେ ମଣିଷ ଜୀବନ ସହିତ ସମାନ, ଏବଂ ଖାଲି ଷଣ୍ଢ ନୁହଁ, ଗୋରୁ ଗାଈ ନୁହଁ, ଯେକୌଣସି ଜୀବ, ବିଲେଇ କୁକୁର ଇତ୍ୟାଦି ସବୁ ଜୀବଜନ୍ତୁଙ୍କ ପ୍ରତି ମଣିଷ ସମାଜର ଗୋଟେ ଦୟାଭାବ ରହୁ। ପ୍ରତ୍ୟେକ ଜାଗାରେ ଆପଣ ଦେଖିଦେବେ କେଉଁ ନା କେଉଁ ଜୀବଜନ୍ତୁଙ୍କୁ ନିର୍ଯାତନା ୟା ତାଙ୍କୁ କଷ୍ଟ ଦିଆଯାଉଛି, ତ ଏଇଟା କେବେ ବି ଆମ ଓଡ଼ିଶା ସଂସ୍କାର ଶିଖେନି। ଆଉ ଆପଣ ଦେଖିଦେବେ ଏବେ ତ ଗାଈ ଗୋରୁ ୟା କେଉଁ ବି ଜୀବଜନ୍ତୁ ରୋଡ଼ ଉପରେ ବି ନାହାନ୍ତି କି କିଛି ନୁହଁ, ତ ଧୀରେ ଧୀରେ ଓଡ଼ିଶାର ସଂସ୍କୃତି ଆଉ ସଂସ୍କାର ନଷ୍ଟ ହେଉଛି ନିଶ୍ଚୟ, କାହିଁକି ଜୀବଜନ୍ତୁ ରହିଲେ ହିଁ ସୃଷ୍ଟିର ଇକୋସିଷ୍ଟମଟା ରହିବ। ସମସ୍ତଙ୍କୁ କାଇଣ୍ଡଲି ନିବେଦନ ଅଛି କି ସମସ୍ତେ ଆସନ୍ତୁ, ଆଉ ଆମର ଓଡ଼ିଶା ସଂସ୍କୃତି ଆଉ ସଂସ୍କାରକୁ ବଞ୍ଚାଇବା ପାଇଁ ସବୁ ଜୀବଜନ୍ତୁଙ୍କୁ ପ୍ରୋଟେକ୍ଟ କରିବା। ଆଉ ସମ୍ପୂର୍ଣ୍ଣ ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ଷଣ୍ଢଟିର ଶୁଦ୍ଧିକ୍ରିୟା କରାଯାଇଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଷଣ୍ଢଟି ଦୀର୍ଘ ବର୍ଷ ହେବ ରହୁଥିଲା, ସମସ୍ତଙ୍କ ମନରେ ଏକ ପ୍ରକାର ବାସ କରିଥିଲା। ଶୁଦ୍ଧିକ୍ରିୟା କରିବା ସହ ଭଜନ ସନ୍ଧ୍ୟା କରାଯାଇ ଲୋକଙ୍କୁ ଜ୍ଞାନ୍ତି ଭୋଜନ ଦିଆଯାଇଛି। ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।